Hi friend, welcome to my channel Ruby Sanvi Vlog। ଚାଲନ୍ତୁ, ଆଜି ଆଲୋଚନା କରିବା ପ୍ରେଗନେନ୍ସି ଥାର୍ଡ଼ ଷ୍ଟେଜ୍ 7ରୁ 9 ମାସ ବିଷୟରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ହେଉଛି ପାଦ ଫୁଲିବା। ପାଦ ଫୁଲାଟା ନର୍ମାଲ୍ ହେଇପାରେ କିମ୍ବା ବହୁତ ବଡ଼ ଡିଜିଜ୍ର ଲକ୍ଷଣ ବି ହେଇପାରେ। ପାଦ ଫୁଲାଟା ନର୍ମାଲ୍ ଭାବି ଘରେ ରହିବା ଠିକ୍ ନୁହେଁ। ପାଦ ଫୁଲାଟା ରକ୍ତହୀନତା ଯୋଗୁଁ ହୁଏ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୋଇପାରିଲେ ହୁଏ, ବ୍ଲଡ଼ ପ୍ରେସର ହାଇ ହୋଇଗଲେ ହୁଏ ଏବଂ ହାର୍ଟ ପ୍ରୋବ୍ଲେମ୍ ଥିଲେ ମଧ୍ୟ ହୁଏ। ସେଥିଲାଗି ପାଦ ଯଦି ଆପଣଙ୍କର ଫୁଲୁଛି, ଆପଣ ଘରେ ନ ରହି ଡକ୍ଟର ସହ ପରାମର୍ଶ କରନ୍ତୁ। ଦ୍ୱିତୀୟଟା ହେଉଛି ଷ୍ଟ୍ରେଚ୍ ମାର୍କ। ପେଟ ବଢ଼ିଲେ ସେଥିରେ ରେଡ଼୍ କଲର୍ ଯେଉଁ ମାର୍କ ଗୁଡ଼ାକ ଆସେ, ତାକୁ ଷ୍ଟ୍ରେଚ୍ ମାର୍କ କୁହାଯାଏ। ତା ପାଇଁ ଏତେ ବ୍ୟସ୍ତ ହେବା କଥା ନୁହେଁ କି କିଛି ଏବେ କିଛି ମେଡ଼ିସିନ ଖାଇବା କଥା ନୁହେଁ। ସେଥିଲାଗି ଆପଣ କ'ଣ କରିବେ ନା, ସିକ୍ସ ମନ୍ଥ ଷ୍ଟାର୍ଟରୁ ପେଟକୁ 2 ଟାଇମ୍ ନଡ଼ିଆ ତେଲରେ ମାଲିସ କରନ୍ତୁ ହାଲକା କି, ଯେମିତି ପେଟ ଉପରେ ପ୍ରେସର ନ ପଡ଼େ। ସେମିତି କଲେ ଆଉ ଷ୍ଟ୍ରେଚ୍ ମାର୍କ ଆସିବନି। ଯଦି ବା ମାର୍କ ଆସିସାରିଛି, ଯେବେଠୁ ଦେଖିଲେ ଯେ ଆସିଲା, ସେବେଠାରୁ ଆପଣ ମସାଜ କରନ୍ତୁ, ପେଟକୁ 2 ଟାଇମ୍ ମାଲିସ କରନ୍ତୁ ତେଲରେ। ସେ ଆଉ ବଢ଼ିବନି, ସେଇଟା କମିବାକୁ ଲାଗିବ। ତୃତୀୟଟା ହେଉଛି ଏକ୍ସରସାଇଜ୍। ଆପଣ ଡେଲି ଅଳ୍ପ ଅଳ୍ପ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲେ ନର୍ମାଲ୍ ଡେଲିଭରି ପାଇଁ ବହୁତ ହେଲ୍ପ ହେବ। ଚାରିଟା ହେଉଛି ପାଣି। ପାଣି ଆପଣ ପ୍ରଚୁର ପିଅନ୍ତୁ। ଦିନକୁ 4ରୁ 5 ଲିଟର ପାଣି ପିଅନ୍ତୁ। ପାଞ୍ଚ ହେଉଛି ଘର ତିଆରି ଖାଦ୍ୟ ଖାଆନ୍ତୁ, ବାହାରର ଖାଦ୍ୟ ଖାଆନ୍ତୁନି, ମିଠା ଖାଆନ୍ତୁନି ଆଉ ବେଶୀ ତେଲ ମସଲା ଖାଆନ୍ତୁନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, share, comment and subscribe କରିବାକୁ ଆଦୌ ବି ଭୁଲିବେନି।